ଜୟ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ଆଜି ଗୁରୁବାର ଥିଲା ତ ନିରାମିଷ ବାର ଥିଲା। କ'ଣ ରୋଷେଇ କରିବା ଭାରି ଟେନସନ୍ ଥାଏ। କ'ଣ ସକାଳେ ରୋଷେଇ କରିବି, ଦ୍ୱିପହରେ ରୋଷେଇ କରିବି, ରାତି ପାଇଁ ରୋଷେଇ କ'ଣ କରିବି? ଆଉ ଭଲ ହେଲେ ଭଲ ହେବା ଦରକାର। ଭଲ ହେଲେ ଖାଇଦେବେ, କୌଣସି ଟେନସନ୍ ନଥିବ। ତ ସେଥିପାଇଁ ବହୁତ ଟେନସନ୍ ଥାଏ ମୋର କିନ୍ତୁ ସ୍ପେଶିଆଲି। ଆଉ ତ ମୁଁ ଦ୍ୱିପହରେ ଆଜି କି ଡାଲି ବନେଇଥିଲି ଆଉ ସହିତ ପୋଟଳ ଆଳୁ କଷା ବନେଇଥିଲି। ତ ବହୁତ ଭଲ ହେଇଥିଲା ପୋଟଳ ଆଳୁ କଷା। ପୋଟଳଟା ହେଉଛି ଆମର ବାଡ଼ିରୁ ହିଁ ବାହାରିଥିଲା ଫ୍ରେଶ୍। ସକାଳୁ ବାପା ତୋଳିକି ଆଣିଥିଲେ ଦ୍ୱିପହର ପାଇଁ। ମୁଁ ଏତେ ଫ୍ରେଶ୍ ଅଛି, କଷା ବନେଇଦେବା। ଆଉ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଭାବେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ପୋଟଳ ଆଳୁ କଷା। ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ଘରେ ଏମିତି ଭଳିଆ କାର ଥିବ ନଖରା ଲୋକ, ନଖରା ମାନେ ମିନ୍ସ ହେଉଛି ଯେଉଁମାନେ ବାଡ଼ି ପରିବା ଯେଉଁ ବାହାରିଲା, ଜଣେ ଥରେ ଖାଏ, ଦୁଇଥର ଖାଏ, ତିନିଥର ବେଳକୁ ଖାଇବାକୁ ନାରାଜ। ତ ମୋ ଭିଡ଼ିଓକୁ ଦେଖତେ ଦେଖତେ ଯିଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଯାଇ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣେ ନିଜ ଘରୁ ବାଡ଼ିରୁ ବାହାରୁଥିବା ପରିବା ଆଉ କେଉଁମାନେ ଖାଇବାକୁ ଏତେ ପସନ୍ଦ କରନ୍ତିନି। ତା ଭିତରୁ ମୋ ହଜବେଣ୍ଡ ଜଣେ। ଥରେ ଦୁଇଥର ଖାଇବେ, ଠିକ୍ ଅଛି, ଆଉ ରେଗୁଲାର କଲେ ଖାଇବାକୁ ପସନ୍ଦ ନୁହଁ।